କୁହ କହ କହ ଖାଇ ଖାଇଯାଉଛୁ କିଛି କହୁନୁ ଦେଖିବୁ ମୋବାଇଲଟା ପରେଇ ଦେମି ପାଠରେ କହ କିଛି କହିବୁ ଶାଗ ଖାଉଛୁ ପଖାଳ ଖାଉଛୁ ଭୁଜା ଖାଉଛୁ କାଇଁ ଭୁଜା ଭୁଜା ଖାଇ ଭାତ ତ ଖାଉଛୁ କହିବୁ ଭୁଜା ଖାଇ ପଖାଳ ଖାଉଛୁ ଆମ୍ବ ଖାଉଛୁ ଆଁ ଲଙ୍କା କାଇଁ ଲଙ୍କା ପିଆଜ ଲଙ୍କା ଏଇଟା ଲଙ୍କା ପିଆଜ ଖାଇ ପିଆଜ ସରିବ ପିଆଜ ସରିବ ମଜା ବସିଛି କୂଳରୁ ପାଦ ଯାଏଁ ମୁଣ୍ଡ ଯାଏଁ ଚୁଟି ଫୁଟି ନାହିଁ ଦେଖିବାକୁ ଉଡ଼ାଇଗଲା ଆଉ ଚୁଟି ଫୁଟି ଅଛନ୍ତି ନାହିଁ ଆଜ୍ଞା ଲକ୍ଷେ ଟଙ୍କା ଦେଇଦିଅ କହିବୁନି କମ୍ପ୍ୟୁଟର କାହାର ପର୍ସନାଲ ତା ବାପା ହେଲା କୁଶରାମ ହେଲା କିଛି ହେଇନି କିଛି ହେଇନି ହେଇଛି ଏତେ ଗୁଡ଼ା ହେଇଛି ଆଉ